ଧୀରେ ପ୍ରଦୂଷଣ ନେଇ ସମ୍ବଲପୁର ମହାନଗର ନିଗମକୁ ତାଗିଦ। ଏସ୍ଏମ୍ସିକୁ ଚିଠି ଲେଖିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଗଣେଶ ପୂଜାର ଭୁଲ ଆଗକୁ ନ ଦୋହରାଇବାକୁ ଚେତାବନୀ। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ ନେଇ ପୂଜା କମିଟିଙ୍କୁ କରାଯିବ ସଚେତନ। ରାଜ୍ୟର ସବୁଠୁ ବଡ଼ ନଦୀ ମହାନଦୀ ସମ୍ବଲପୁରର ଲାଇଫ୍ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସମ୍ବଲପୁର ମହାନଗର ନିଗମର ଅବହେଳା ଯୋଗୁଁ ମହାନଦୀ ହେଉଛି ପ୍ରଦୂଷିତ। ଏଥର ଗଣେଶ ପୂଜା ପରେ ବିସର୍ଜନ ପାଇଁ ମହାନଗର ନିଗମ ପକ୍ଷରୁ ଆବଶ୍ୟକ ସଂଖ୍ୟାରେ କୃତ୍ରିମ ପୋଖରୀ ନିର୍ମାଣ କରାଗଲା ନାହିଁ କିମ୍ବା ପୂଜା କମିଟିଗୁଡ଼ିକୁ ସତର୍କ କରାଗଲା ନାହିଁ। ମହାନଦୀରେ କରାଗଲା ଗଣେଶ ମୂର୍ତ୍ତି ବିସର୍ଜନ ଫଳରେ ମହାନଦୀର ଜଳଧାର ବହୁ ପରିମାଣରେ ପ୍ରଦୂଷିତ ହୋଇଛି। ଏଥିପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁର ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ସତର୍କ କରାଇଛି। ଆଗକୁ ଦୁର୍ଗାପୂଜା ଥିବାବେଳେ ଏଥିପାଇଁ ପୂଜା କମିଟିଗୁଡ଼ିକୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଦେଖିଥିଲୁ ଗଣେଶ ପୂଜାରେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଗୋଟିଏ ଅସ୍ଥାୟୀ ପୋଖରୀ କରିଥିଲା, ତେଣୁ ଲୋକମାନେ ଆମେ ଦେଖୁଥିଲୁ ମହାନଦୀରେ ଡାଇରେକ୍ଟ ସେଇଟା ମୂର୍ତ୍ତି ବିସର୍ଜନ କରିଥିଲେ। ତାପରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ବି କରିଛୁ, ମହାନଗର କମିଶନରଙ୍କୁ ଗୋଟେ ଚିଠି ଦେଇଛି ଯେ ଠିକ୍ ହିସାବରେ ଆମର ଦୁର୍ଗା ପୂଜା ଆଉ ଖୁଦୁରୁକୁଣୀ ପୂଜା ଆଉ କାଳୀ ପୂଜାର ତା'ର ଯେଉଁ ମୂର୍ତ୍ତି ବିସର୍ଜନ ହେବ ସେଇଟା ଆମେ ଯେଉଁଟା ସେମାନେ ଆପ୍ରୁଭ୍ କରିଛନ୍ତି ସେ ଆଉ ଆମେ ଆଉ ତିନି ଚାରିଟା ଆପଣଙ୍କର କୃତ୍ରିମ ପୋଖରୀ କରିବା ପାଇଁ ବି ତାଙ୍କୁ ଅପିଲ୍ କରିଛୁ। ତେଣୁ ଆମେ ଅପିଲ୍ କରିଛୁ ଏଟଲିଷ୍ଟ ଛଅଟା କୃତ୍ରିମ ପୋଖରୀ କଲେ, ବୁର୍ଲାରେ ଗୋଟେ, ହୀରାକୁଦରେ ଗୋଟେ, ସମ୍ବଲପୁରରେ ଚାରିଟା କଲେ ବିଭିନ୍ନ ଏରିଆରେ ଯେହେତୁ ପୂଜା ମେଢ଼ ଆମର ବହୁତ ଗୁଡ଼େ ଅଛି ସେଇଟା ଆମ କ୍ୟାଟର କରିବ। ଆମର ରାଜ୍ୟ ପର୍ଯ୍ୟାବରଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କିଛିଟା ଲେଟର୍ସ ଆସିଛି କି କେମିତି ଭସାଣି ଆମର ହେବା କଥା। ତ ସେଇ ପରିପ୍ରେକ୍ଷୀରେ ଆମେ କିଛିଟା ବନ୍ଧରେ ଟେମ୍ପରେରୀ ଯେଉଁ ବିସର୍ଜନ ଘାଟ ଯେଉଁଟା କୁହାଯାଏ ସେଇଟା କନଷ୍ଟ୍ରକ୍ସନ୍ କରାହେଇଛି। ତ ଏଥର ବି ଆମେ ଟିକେ ଏନ୍ଫୋର୍ସ କରିବାକୁ ଏଥର ଟିକେ ପୁସ୍ କରୁଛୁ। କୋଡ଼ିନେସନ୍ ମିଟିଂ ବି ଅଛି ସବୁ ପୂଜା କମିଟି ମାନ ମେମ୍ବର୍ସ ମାନଙ୍କ ସହିତ, ଦୁର୍ଗା ପୂଜା ଯେହେତୁ ଆମର ଗୋଟେ ବଡ଼ ପର୍ବ ଆଉ ତ ସେଥିରେ ବି ଆମେ ଚାହୁଁଛୁ ଯେ କିଛିଟା ମାନେ ପଏଣ୍ଟସ୍ ଆମର ୟୁଜ୍ ହେଉ। ଆମର ପାଞ୍ଚଟା ଜାଗା ଏବେ ସିଲେକ୍ଟ କରାହେଇଛି, ମେ ବି ଆଉ କିଛି ଦରକାର ପଡ଼ିବ ଯଦି ଆମେ ଆଉ କିଛିଟା କଲର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ଅନୁସାରେ ମୂର୍ତ୍ତି ବିସର୍ଜନ ବେଳେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିଗମ 2021 ଅନୁପାଳନ କରିବା ସ୍ଥାନୀୟ ପ୍ରଶାସନର କାମ। ଏଥର ମହାନଗର ନିଗମ ସହରର ଦୁର୍ଗାପାଲିରେ ଗୋଟିଏ କୃତ୍ରିମ ପୋଖରୀ କରିଥିବା ବେଳେ ସେଠାରେ ଖୁବ୍ କମ୍ ସଂଖ୍ୟାରେ ମୂର୍ତ୍ତି ବିସର୍ଜନ କରାଯାଇଛି। ନିୟମ ଅନୁସାରେ ତିନିଟି ପର୍ଯ୍ୟାୟରେ ଉପରମୁଣ୍ଡ, ମୂର୍ତ୍ତି ବିସର୍ଜନ ସ୍ଥାନର ତଳମୁଣ୍ଡ ଏବଂ କୃତ୍ରିମ ପୋଖରୀର ଜଳ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଏ। ଦୁର୍ଗାପୂଜା ପାଇଁ ଆସନ୍ତା 3 ତାରିଖରେ ଜଳ ନମୁନା ସଂଗ୍ରହ କରାଯିବ, ତେବେ କେଉଁ ସ୍ଥାନରେ କୃତ୍ରିମ ପୋଖରୀ ହେବ, ମୂର୍ତ୍ତି ବିସର୍ଜନର ତାରିଖ ସମ୍ପର୍କରେ ସୂଚନା ଦେବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମହାନଗର ନିଗମକୁ ଚିଠିରେ କହିଛି। ଆମର ମହାନଦୀରେ ଏମିତି କିଛି ବ୍ୟବସ୍ଥା ଆସ୍ତକ ବି ନୁହେଁ କରାଯାଏ, ଯେନୁ କରାଯାଇଛେ ସେନୁ କେହି ମୂର୍ତ୍ତି ବିସର୍ଜନ ନାଇଁ କରବାର, ନାମକୁ ମାତ୍ର ଖାଲି ସେଇଟା ବନାଯାଇଛେ, କିନ୍ତୁ କୌଣସି ଜାଗାରେ ବି ଆପଣ ଯେନୁ ବ୍ୟବସ୍ଥା କରୁଛେ କୃତ୍ରିମ ମୂର୍ତ୍ତି ବିସର୍ଜନ କରବାର ଲାଗି କୃତ୍ରିମ ବ୍ୟବସ୍ଥା କରାଯାଇଛେ, ଆସ୍ତକ ସେନୁ ଗୋଟେ ବି ଦେଖିବେ ଯେ ମୂର୍ତ୍ତି ବିସର୍ଜନ ନାଇଁ କରାଯାଇ, ତ କେଉଁ ଉଦ୍ଦେଶ୍ୟ ସେଇଟା କରାଗଲା, ଆଉ ଯେନ୍ ମୂର୍ତ୍ତି ବିସର୍ଜନ କରୁଛନ୍ ସେ ଜାଗାରେ ଆସ୍ତକ କିଛି କୃତ୍ରିମ ବ୍ୟବସ୍ଥା କିଛି ନାଇଁ କରାଯାଏ, ଆଉ ଯେନୁ ଆମେ ନଦୀରେ କରୁଛୁ ନଦୀରେ କେମିକାଲ ଯୁକ୍ତ ରଙ୍ଗ ପଡ଼ୁଛେ, ସେଥିର୍ଲାଗି ମହାନଦୀ ପାଣିଟା ପ୍ରଦୂଷଣ ହେଉଛି। ଆଜ୍ଞା, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ପଷ୍ଟ ନିୟମ ରହିଛି, ସ୍ୱତନ୍ତ୍ର ଭାବରେ ଗୋଟେ ପୁଷ୍କରିଣୀ କରାଯିବ ବିସର୍ଜନ ପାଇଁ, ଏବଂ ସେଇଠି ଯେଉଁମାନେ ଆୟୋଜକ କମିଟି ସେମାନେ ସେଠି ବିସର୍ଜନ କରିବେ। ଏଇଥର ଆମେ ଯାହା ଆମେ ଅନୁଭବ କରୁଛୁ, ମହାନଗର ନିଗମ ହୁଅନ୍ତୁ ପ୍ରଶାସନ ହୁଅନ୍ତୁ, ସେମାନେ ସେଇ ଆୟୋଜକ କମିଟି ଉଦ୍ୟୋକ୍ତାମାନଙ୍କୁ ସେମାନେ ସଚେତନ କରିନାହାନ୍ତି ସ୍ୱତନ୍ତ୍ର ପୁଷ୍କରିଣୀରେ ଯାଇକି ସେମାନେ ବିସର୍ଜନ କରିବା ପାଇଁ, ଯାହାଫଳରେ ସେମାନେ ଆସିକି ଆମର ମହାନଦୀରେ ସେମାନେ ବିସର୍ଜନ କରିଛନ୍ତି। ବର୍ତ୍ତମାନ ମଧ୍ୟ ସମୟ ଅଛି ସରକାର ପ୍ରଶାସନ ଏବଂ ମହାନଗର ନିଗମ ମିଳିତ ଭାବରେ ପ୍ରୟାସ କରିବା କଥା ଏବଂ ସଚେତନତା ସୃଷ୍ଟି କରିବା କଥା, କେମିତି ଆମେ ମହାନଦୀକୁ ଏକ ସ୍ୱଚ୍ଛ ଧାରା ଦେଇପାରିବା। ବର୍ଷ ତମାମ ସମ୍ବଲପୁର ସହରର ବର୍ଜ୍ୟବସ୍ତୁ ମହାନଦୀରେ ମିଶୁଥିବାରୁ ଏହାର ଜଳ ଡିଗ୍ରେଡ୍ରେ ରହୁଛି, ଯାହାକି ପିଇବା ତ ଦୂରର କଥା ଗାଧୋଇବା ପାଇଁ ବି କ୍ଷତିକାରକ ବୋଲି ପୂର୍ବରୁ ଜଣାପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ, ରୋହିତ ସିଂଙ୍କ ସହ ମଳୟଭୂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।